ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆୱାର୍ଡ଼ ଉପରେ ବହୁତ, ଆମର ଇଣ୍ଡଷ୍ଟ୍ରିରେ ଗୋଟେ ଆୱାର୍ଡ଼ ଉପରେ ଏତେ ଟପିକ୍ ଚାଲିଲାଣି, ଏତେ ସଂଘର୍ଷ ଚାଲିଲାଣି ସମସ୍ତଙ୍କର। କିଏ କହୁଛି ଏଇଟା ରାଇଟ୍ ଅଛି, କିଏ କହୁଛି ଏଇଟା ରଙ୍ଗ ଅଛି। ତ ସେଇଟା କିଏ କହୁଛି ଆପଣ ପବ୍ଲିକକୁ ପଚାରନ୍ତୁ, କିଏ କହୁଛି ପ୍ରଡ୍ୟୁସରକୁ ପଚାରନ୍ତୁ, ସମସ୍ତ ପ୍ରଡ୍ୟୁସର ପଚାରନ୍ତୁ, ସେ କ'ଣ କହିବେ, ଡିରେକ୍ଟର, ମାନେ ବହୁତ ଗୁଡ଼ା ନାନା ପ୍ରକାର ଡିସ୍କସନ୍ ଚାଲିଛି। ତ ସେ ଉପରେ ମୁଁ ବି ଚାହୁଁଛି କିଛି ମୋର ମତ ଦେବା ପାଇଁ। ସେଇଟା ରାଇଟ୍ ହେବ କି ରଙ୍ଗ ହେବ ମୁଁ ଜାଣିନି। ମୋତେ ଯାହା ଲାଗିଲା, ଫାଷ୍ଟ ଆମେ ଆକ୍ଚୁଆଲି ଯେଉଁ କଳାକାର, who is the actually କଳାକାର, ଆମେ କାହାକୁ କହିବା, ସେଇଟା ଆମକୁ ଫାଷ୍ଟ ଜାଣିବାକୁ ପଡ଼ିବ। ଆମେ ଆକ୍ଚୁଆଲି କଳାକାର ଆମେ କାହାକୁ ଭାବୁଛୁ? ଯିଏ ଆୱାର୍ଡ଼ ପାଉଛୁ ଭାବୁଛୁ ନା ଅନ୍ୟ ଜିନିଷକୁ ଦେଖିକି ଭାବୁଛୁ? ସେଇଟା ଆମକୁ ଡିଫରେନ୍ସ ବିଟୱିନ୍ ଆମକୁ କମ୍ପେୟାର କରିବାକୁ ପଡ଼ିବ। ଆକ୍ଚୁଆଲି କଳାକାର ଆମେ କାହାକୁ ଭାବିବା ଦରକାର ଯେ ଆକ୍ଚୁଆଲି କଳାକାର? ସେଇଟା ମୋର ଥିଙ୍କ ଅନୁସାରେ ମୁଁ କହୁଛି। ମୋତେ ଯେଉଁଟା ଲାଗେ ସେଇଟା ମୋ ମତ, ମୋର ମତ ଏଇଟା। ଏଇଟା ସମସ୍ତେ କହିବେ ବୋଲି ମାନେନି। ମୁଁ ଭାବେ ଆକ୍ଚୁଆଲି କଳାକାର ସିଏ ଯେ ଲୋକଙ୍କ ହୃଦୟରେ ଆୱାର୍ଡ଼ ବନେଇ ଦେଇଛି। ଆୱାର୍ଡ଼ କାହାକୁ କ'ଣ ମିଳିଲା, ଆଚିଭମେଣ୍ଟ କଲା, ତାକୁ ଆୱାର୍ଡ଼ ମିଳିଲା, ସିଏ ଖୁସି ହେବ, ଆହୁରି ବେଟର୍ କରିବ। ଆୱାର୍ଡ଼ ନିହାତି ଆବଶ୍ୟକ ଗୋଟେ କଳାକାରକୁ ଦେବାର। କିନ୍ତୁ ଆକ୍ଚୁଆଲି ଯେଉଁମାନେ ଆୱାର୍ଡ଼ ପାଇଛନ୍ତି ଲୋକଙ୍କର ହୃଦୟରେ, ସେ ଆକ୍ଚୁଆଲି କଳାକାର। ମୁଁ ଏକ୍ଜାମ୍ପଲ୍, ଫର୍ ଏକ୍ଜାମ୍ପଲ୍ ଦେଉଛି, ଅକ୍ଷୟ ମହାନ୍ତି ଏବେ ନାହାନ୍ତି, କିନ୍ତୁ ତାଙ୍କୁ ପ୍ରତିବର୍ଷ ଆୱାର୍ଡ଼ ତ ମିଳିବ। ନାହାନ୍ତି, ମିଳିବ କିନ୍ତୁ ଆୱାର୍ଡ଼। କିନ୍ତୁ ଯେଉଁଠି ବି ଆପଣ ଦେଖିବେ ମେଲୋଡ଼ି ପାର୍ଟି ହେଉଛି, ଯେଉଁଠି ଗୀତ ହେଉଛି, ସମସ୍ତଙ୍କ ଗୋଟେ ଅକ୍ଷୟ ମହାନ୍ତିର ଗୋଟେ ଦୁଇଟା ଗୀତ ଆମକୁ ଦରକାର। ଲୋକଙ୍କ ହୃଦୟରେ ଆଜି ବି ସେ ଆୱାର୍ଡ଼ କରିଛନ୍ତି। That is called award. Bijay Mohanty ଆଜି ବି ଲୋକଙ୍କ ହୃଦୟରେ ଅଛନ୍ତି। That is called award. ଆମର ବି ଅନୁଭବ ଭାଇ କି ବାବୁସାନ, ସେ ଲୋକଙ୍କ ପବ୍ଲିକ୍ ତାଙ୍କ ଓଡ଼ିଆ ଇଣ୍ଡଷ୍ଟ୍ରିର ଯେ ଆମେ ହିରୋ କହିବା, କାହାକୁ କହିବା, ତ ଅବିକା ଟାଇମ୍ରେ ତିନିଟା ଯେଉଁମାନେ ଲୋକଙ୍କ ହୃଦୟରେ ଅଛନ୍ତି ହେଲା ବାବୁସାନ, ଅନୁଭବ ଭାଇ, ବାବୁସାନ ଭାଇ ଆଉ ଆମର ସବ୍ୟସାଚୀ। ଏ ତିନିଟା ଅବିକା ମୁଖ୍ୟ କଳାକାର ଭିତରେ ଆମର ଗଣା ଯାଉଛି। ଆଉ ଭଲ ଭଲ ହିଟ୍ ଫିଲ୍ମ ବି ସେ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି। ତାଙ୍କ ମାଧ୍ୟମରେ ବହୁତ ଗୁଡ଼ା ଫିଲ୍ମ ହିଟ୍ ହେଇଛି। 23-24ରେ ଯେତେବେଳେ ମାର୍କେଟ ଆମର ଚାଲିନି, ସେତେବେଳେ ଆମର ଗୋଟେ ଫିଲ୍ମ ପଡ଼ିବ ମାନେ ସାଙ୍ଗେ ସାଙ୍ଗେ 4 ଦିନ ଭିତରେ ଚାଲି ଯାଉଥିଲା। ସେ ସମୟରେ ଯଦି ଆମେ ପୁଷ୍କରା, ଦମନ ଏଇଭଳିଆ ଫିଲ୍ମ ସେତେବେଳେ କ୍ରେଜ୍କୁ ଉଠେଇଛନ୍ତି ମାର୍କେଟକୁ। ତାପରେ ଆମର ଅନୁଭବ ଭାଇଙ୍କର କର୍ମ ଆସିଲା, ସିଏ ଏକ୍ସେଟ୍ରା। କିନ୍ତୁ ପ୍ରଥମ ଏ ଦୁଇଟା ଫିଲ୍ମ ଗୋଟେ ବହୁତ ବଡ଼ ଗୋଟେ ଦିଗ ଦେଖେଇଛି। ଆଉ ସବୁଠୁ ବେଟର୍ ତାକୁ ଏଇଥିପାଇଁ ଆୱାର୍ଡ଼ ଦିଆଗଲା ପୁଷ୍କରାକୁ। ପୁଷ୍କରା, that is called ଆମ ଓଡ଼ିଶାର କଲଚର୍। ଆମର ଯେଉଁ ମେନ୍ ହେଲା ଜଗନ୍ନାଥ, ମେନ୍ ହେଲା ଧାମରୁ ଗୋଟେ, ଆଉ ଜଗନ୍ନାଥ ମହାପ୍ରଭୁ ଗୋଟେ ଆମର, ଆମ ନୁହଁ, ଟୋଟାଲ୍ ଇଣ୍ଡିଆର ସିଏ ଗୋଟେ କହିବାକୁ ଗଲେ ବହୁତ ବଡ଼ ରତ୍ନ। ସମସ୍ତେ ମାନନ୍ତି ଜଗନ୍ନାଥକୁ। ତାଙ୍କର ଷ୍ଟୋରି ଉପରେ ଆମର ଏଇଟା ମେନ୍ ହେଲା କଲଚର୍ ଏଇଟା ଆମର। ତାଙ୍କ ଷ୍ଟୋରି ଉପରେ ସିଏ ମାନେ ଫିଲ୍ମ ବନା ହେଇଛି ଆଉ ଫିଲ୍ମ ବି ବହୁତ ଚାଲିଛି, ସୁପର ହିଟ୍ ହେଇଛି। ତ ସେଇଟା ଦେଇଛନ୍ତି ଆୱାର୍ଡ଼, କିଛି ଗଲତ ନାହିଁ। ଆୱାର୍ଡ଼ ଦେବା କଥା। ଆମ କଲଚର୍ ଉପରେ ଯେଉଁ ଫିଲ୍ମ ବନୁଛି, ସେଇଟା ଆୱାର୍ଡ଼ର ଯୋଗ୍ୟତା ତାର। ସେଇଟା କିଛି ରଙ୍ଗ ହିଁ ଦେଇନାହାନ୍ତି। That is called right way. But ବହୁତ ଗୁଡ଼ାଏ ଲୋକ ବି ଆୱାର୍ଡ଼ ପାଇଲେ। ମୁଁ ଆକ୍ଚୁଆଲି ଆୱାର୍ଡ଼ ପାଇଁ ଏତେ ମୋ ମାଇଣ୍ଡ ବି ଏତେ, କାରଣ ମୁଁ ଏହା ଭାବେ, କଳାକାରର ଆୱାର୍ଡ଼ ଠୁ ଇମ୍ପୋର୍ଟାଣ୍ଟ ହେଲା କଳାକାରକୁ କେତେ ଲୋକ ମନେ ରଖିଛନ୍ତି। ସେ ହେଲା ସବୁଠୁ ବଡ଼ ଆୱାର୍ଡ଼। ଯାହାକୁ ଲୋକ ଚାହୁଁଛନ୍ତି, ତାକୁ କାମ ମିଳିବାର ଅଭାବ ନାହିଁ ଆଉ ତା ଫିଲ୍ମ ହିଟ୍ ହେବ ହିଁ ହେବ। ଆଉ ଲୋକ ପବ୍ଲିକ୍ ଏତେ ତାଙ୍କର ୱାଣ୍ଟ ଅଛି ସେ ଆକ୍ଟର୍ସକୁ ଦେଖିବା ପାଇଁ। ଆମର ସିଦ୍ଧାର୍ଥ ଭାଇ ହେଇଗଲେ ସେତେବେଳର ନମ୍ବର ୱାନ୍। ତାଙ୍କୁ ଏବେ ବି ଲୋକ ସିଦ୍ଧାର୍ଥ ଭାଇଙ୍କର ଏବେ ବି ତାଙ୍କ ଜାଗା ଗୋଟେ ପର୍ସନାଲ୍ ଅଛି। ଆମ ପୁରୁଣାକୁ ଆମେ ଚାଲିଯିବା, ପ୍ରଶାନ୍ତ ନନ୍ଦ ସାର୍, ସିଏ ବି ଗୋଟେ ବହୁତ ବଡ଼ ଲୋକଙ୍କୁ ଏବେ ବି ତାଙ୍କ ହୃଦୟରେ ଅଛନ୍ତି। ସିଏ ଏବେ ବି ଆୱାର୍ଡ଼ ତାଙ୍କ ପାଖରେ। ଲୋକଙ୍କ ଆପଣ ହୃଦୟରେ ଅଛନ୍ତି ମାନେ that is called best award. ଆପଣ ଲୋକକୁ ପକେଇ ନାହାନ୍ତି। ଆପଣ ଆଜି ଇଏ ଆୱାର୍ଡ଼ ପାଉଛି, 15 ଦିନ ମାସେ ପରେ ଲୋକ ଆୱାର୍ଡ଼ ଭୁଲିଯିବ, କିନ୍ତୁ ଯେ ହୃଦୟରେ ଅଛି ସେ ସବୁବେଳେ କାମ ପାଉଥିବ ଆଉ ଲୋକ ତାକୁ ଚାହୁଁଥିବେ। ସେ ଆୱାର୍ଡ଼ ଗୋଟେ କଳାକାର ଦରକାର। ଆୱାର୍ଡ଼ ନିହାତି ପାଇବା ଦରକାର ବି, ସବୁ କଳାକାର ଆୱାର୍ଡ଼ ପାଇଲେ ଖୁସି ହେବେ, ଏଇଟା ନିହାତି ଦରକାର, ଇନକରେଜମେଣ୍ଟ କରିବା ପାଇଁ ଏଇଟା ଦରକାର। କିନ୍ତୁ ମେନ୍ ଆୱାର୍ଡ଼ ହେଲା ଗୋଟେ କଳାକାର, ସେଇଟା ଲୋକଙ୍କ ହୃଦୟରେ ଗୋଟେ ଆୱାର୍ଡ଼ ବନେଇବା। ଏ 15 ଦିନ ମାସେ ପରେ ଏସବୁ ଜିନିଷ ଚାଲିଯିବ, କିନ୍ତୁ ଯିଏ ଟ୍ୟାଲେଣ୍ଟ ଅଛି, ଏହାର କ୍ୱାଲିଟି ଅଛି, ଇଣ୍ଡଷ୍ଟ୍ରିରେ ତାକୁ କାମ ଦିଆଯାଏ। କାରଣ ଏବେ ଇଣ୍ଡଷ୍ଟ୍ରି ଟ୍ୟାଲେଣ୍ଟ ଲୋକଙ୍କୁ ହିଁ ଦେବ କାମ। କାରଣ ଇଣ୍ଡଷ୍ଟ୍ରିର ଏ ଫେଜ୍ ଆସିଯାଇଛି, ଏଠି କୌଣସି ଡିରେକ୍ଟର ପ୍ରଡ୍ୟୁସର ଯିଏ ବି ହଉ, ସିଏ ଆଉ ଟ୍ୟାଲେଣ୍ଟରୁ ବାଦ ଯିବନି। ଏଭଳିଆ ଇଣ୍ଡଷ୍ଟ୍ରିର ହାଲ, ଏ ଟ୍ୟାଲେଣ୍ଟରୁ ସେ ବାଦ ଗଲା, ସେ ଜାଣିଛି ସେ ଡିରେକ୍ଟର ସେକେଣ୍ଡ ଟାଇମ୍ ମୋତେ ଚାନ୍ସ ମିଳିବନି, ଫିଲ୍ମରେ ପାଇବା ଚାନ୍ସ ମିଳିବନି, ଏ ଟ୍ୟାଲେଣ୍ଟ ଲୋକଙ୍କୁ ନ ନେଲି ମୋ ଫିଲ୍ମ ହିଟ୍ ନହେଲା। ଏମିତି ମାର୍କେଟର ସ୍ଥିତି ଏବେ ଅଛି। ଆଉ ମୁଁ ଖାଲି ମୁଁ ଗୋଟେ ଖାଲି ମନୋଜ ମିଶ୍ରଙ୍କୁ ଖାଲି କହୁଛି, ସେଇଟା ବହୁତ କହୁଥିଲେ ଜିନିଷଟା ମୁଁ ଶୁଣୁଥିଲି। କହିଲେ ମୁଁ ଗୋଟେ ଫିଲ୍ମରେ ମୋ ଦାଢ଼ି କ'ଣ ଉପୁଡ଼ି ଯାଇଥିଲା, ମୁଁ ନଗେଇ ଦେଇକି ଯାଇଥିଲି, ଆଉ ସେଇଟା ମୁଁ ଆୱାର୍ଡ଼ ପାଇବାର ଯୋଗ୍ୟତା ମୋର ନାହିଁ, କିନ୍ତୁ ମୁଁ କିଛି କହୁନଥିଲି ବୋଲି ମୋତେ ଆୱାର୍ଡ଼ଟା ଦିଆଗଲା। ଏବେ କହୁଛି ମୋତେ ଆୱାର୍ଡ଼ କେହି ଦେଉନାହାନ୍ତି। ମୁଁ କହିବା କଥା, ଯଦି ତୁମର ଆୱାର୍ଡ଼ ପାଇବାର ଯୋଗ୍ୟତା ନଥିଲା, ତାହେଲେ ସେ ଆୱାର୍ଡ଼ଟା ଯିଏ ପାଇବାର ଯୋଗ୍ୟତା ଥିଲା, ତୁମେ ଯଦି ଏତେ ରାଇଟ୍ ଆଉ ମୁଁ ଡାଇରେକ୍ଟ କହିବା ଲୋକ, ତାହେଲେ ସେ ଆୱାର୍ଡ଼ଟା ଆଉ ଯିଏ ପାଇବାର ଥିଲା ତାକୁ ଦେଇ ଦେଇଥାନ୍ତା। ଆମେ ଜାଣିଥାଉ ଯେ ଆପଣ ଦେଇଦେଲେ, ଆପଣ ପାଇଲେ ଆୱାର୍ଡ଼ଟା ନିଜେ ରଖିଦେଲେ। ସେମିତି ହରି ଭାଇ ପାଇଲା, ସିଏ କାହିଁ ଦେବ, ସିଏ ବି ରଖିଲା। ଆପଣ କାନ୍ଦୁଛନ୍ତି କାହିଁକି? ମୋ କହିବା କଥା, ଆପଣ ସେଇ କାମ କଲେ, ଆପଣ ହକଦାର ନୁହଁ ଯେ ଆୱାର୍ଡ଼ଟା ପାଇଲେ। ସେତେବେଳେ କେହି କମ୍ପ୍ଲେନ୍ ହିଁ କରିନଥିଲେ, ଆପଣ ତ କେହି ଚିହ୍ନି ନଥିଲେ, ଏବେ ବି ଜାଣିନାହାନ୍ତି। ଆପଣ ଖାଲି ଏ ମାଧ୍ୟମରେ ଚିହ୍ନା ହେଉଛନ୍ତି, ମାନେ ଭାଇରାଲ୍ ହେଇକି। କିନ୍ତୁ ଆକ୍ଚୁଆଲି ଗୋଟେ କଳାକାର ହିସାବରେ ଯେଉଁ ଗୋଟେ ଥାଏ ଚିହ୍ନିବା ଲୋକଙ୍କୁ, ହରି ଭାଇ, ଆପଣ ହରି ଭାଇଙ୍କୁ ବହୁତ ଲୋକ ଚିହ୍ନିଛନ୍ତି। ହରି ଭାଇ ନୁହଁ ଯେ ଆମେ zero zero not zero artist. Hari ଭାଇଙ୍କର କ୍ୱାଲିଟି ଅଛି। ଯଦି ମୋତେ 3ଟା ଆର୍ଟିଷ୍ଟ କୁହାଯାଏ ଓଡ଼ିଶାର କମେଡ଼ି ଉପରେ, ପପୁ ପମ୍ପମ୍ ଭାଇ, ହରି ଭାଇ, ଆଉ ଆଉ ଜଣେ ହେଲେ ସେ ଯେଉଁ ନବୀନ ପଟ୍ଟନାୟକ ରୋଲ୍ କରନ୍ତି ପ୍ରଜ୍ଞା ଭାଇ। ମୋତେ ଲାଗେ ଯଦି ଷ୍ଟେଜ୍ରେ ଆମର କିଏ ପପୁ ପମ୍ପମ୍ ହେଇଯିବେ, ଷ୍ଟେଜ୍ରେ ହଲଚଲ କରିଦେବେ, ତାଙ୍କର କାପାସିଟି ଅଛି। କିନ୍ତୁ ଯଦି ଫିଲ୍ମ ଉପରେ ମୁଁ କହିବି, ଫିଲ୍ମର ସିକ୍ୱେନ୍ସକୁ ଯିଏ ଧରି ରଖିପାରେ କ୍ୟାରେକ୍ଟରକୁ, it's a Hari ଭାଇ, ହରି ଭାଇ ରଖିପାରେ। ଆଉ ଯଦି ସବୁଠୁ ବ୍ରିଲିଆଣ୍ଟ ବାଉନ୍ସର କଳାକାର, ବାଉନ୍ସର କାହିଁ ଏଥିପାଇଁ କହୁଛି, ଯେତେବେଳେ ବଲ୍ ପଡ଼େ, ବାଉନ୍ସର ବଲ୍ ସବୁଠୁ ଖତରନାକ। ଯେତେବେଳେ ସୋଏବ ଅଖତାର ବଲ୍ ପକାଏ, ବ୍ୟାଟ୍ସମ୍ୟାନ୍ ଡରୁଥିଲେ, କାରଣ ସେ ବାଉନ୍ସର ମାରିବ ନା ବେକ ଭାଙ୍ଗିଦେବ ନା ଦାନ୍ତ ଭାଙ୍ଗିଦେବ ଯଦି ତୁମେ ସେଭଳିଆ ଠିକ୍ ରଖି ନପାରିଲ। ତ ବାଉନ୍ସର କଳାକାର ଆମର ଯଦି ଦେଖିବା ପ୍ରଜ୍ଞା, ପ୍ରଜ୍ଞା ତାର ଗୋଟେ ଭିଲିଆନ୍ ମୁଭିରେ ମୁଁ ଦେଖିଥିଲି ତାର ଗୋଟେ ରୋଲ୍, ଗୋଟେ ମାଇଚା ରୋଲ୍ କରିଥିଲା, କି ଆକ୍ଟିଂ, ବ୍ରିଲିଆଣ୍ଟ, ଏକ୍ସିଲେଣ୍ଟ ଆକ୍ଟର। କି ଆକ୍ଟର ମୋତେ ଲାଗେ କମେଡ଼ିଆନ୍ ଉପରେ Pragya is a salute actor. ଏମିତି ଟ୍ୟାଲେଣ୍ଟକୁ ଚାନ୍ସ ମିଳିବା ଦରକାର। ଏମାନେ ଇତିହାସ ରଚିଦେବେ ଇଣ୍ଡଷ୍ଟ୍ରିରେ, ମୌକା ମିଳୁନି ଟ୍ୟାଲେଣ୍ଟକୁ, ଆଜି ମୌକା ହିଁ ମିଳୁନି। ଏ ରିଏଲି ଫ୍ୟାକ୍ଟ କଥା କହୁଛି। ତ ଆଉ ଯାହା ବି ଟୁଟୁ ଭାଇ, ଆଉ ଗୋଟେ ମୁଁ ଗୋଟେ ବହୁତ ବଡ଼ କଥା କହୁଛି, ଟୁଟୁ ଭାଇଙ୍କ ଫାଦର ବସନ୍ତ ନାୟକ ସାର୍, କି ବସନ୍ତଙ୍କ ବାବୁ, ଆଜି ବି ଲୋକ ତାଙ୍କୁ ମନେ ରଖିଛନ୍ତି ହୃଦୟରେ। ସେ ଆୱାର୍ଡ଼ ବି ପାଉନାହାନ୍ତି ସେ, କିନ୍ତୁ ପ୍ରଡ୍ୟୁସର ଭିତରେ, କାରଣ ସମସ୍ତେ ଫିଲ୍ମ ଆକ୍ଟରକୁ ମନେ ରଖନ୍ତି, ପ୍ରଡ୍ୟୁସରକୁ କିଏ ଜାଣନ୍ତିନି କି ଏତେ ଜାଣନ୍ତି, ଏତେ ମନେ ରଖନ୍ତିନି। କିନ୍ତୁ ବସନ୍ତ ନାୟକ ପ୍ରଡ୍ୟୁସରକୁ ଆଜି ବି ଲୋକ ସେ ଭଳିଆ ମନେ ରଖିଛନ୍ତି। ଓଡ଼ିଆର ଲାଇନ୍କୁ, ଲାଇନ୍ର ମୋଡ଼ ବଦଳାଇ ଦେଇଥିଲେ। ଯେଉଁ ଓଡ଼ିଆର ଲାଇନ୍ର ମୋଡ଼ ବଦଳାଇ ଦେଇଥିଲେ, ସେଇଠୁ ଆରମ୍ଭ ହେଇଥିଲା ଓଡ଼ିଆର ଇତିହାସ ଫିଲ୍ମର। ତ ସେଥିପାଇଁ ଆଜି ବି ପର୍ଯ୍ୟନ୍ତ ବସନ୍ତ ନାୟକ ଲୋକ ମନେ ରଖିଛନ୍ତି ହୃଦୟରେ ପୁରା। ସିଏ ଗୋଟେ ଆୱାର୍ଡ଼, ତାଙ୍କୁ କିଛି ଆୱାର୍ଡ଼ ମିଳୁନାହିଁ କି କିଏ ଆୱାର୍ଡ଼ ତାଙ୍କୁ ଦେଉନାହାନ୍ତି। ସେ ଆୱାର୍ଡ଼ଠୁ ବହୁତ ବଡ଼ ଜିନିଷ। ସେ ଜିନିଷ ଆମ କଳାକାରଙ୍କ ଭିତରେ, ଆମ ପ୍ରଡ୍ୟୁସର ଭିତରେ ବି ହେବା ଦରକାର। ତାହେଲେ ଆମେ ଗୋଟେ ଆଚିଭ୍। ଆଉ ତାର ଗଭର୍ଣ୍ଣମେଣ୍ଟ ଆମକୁ ଚାନ୍ସେସ୍ ଦେଉଛି, ଫିଲ୍ମ ହଲ୍ କିଛି କରିବ। ତାଙ୍କ ବିରୁଦ୍ଧରେ ଯଦି ଆମେ କହିବା ଏଇଟା ହେଲାନି, ସେଇଟା ରଙ୍ଗ, ସିଏ କ'ଣ, ସିଏ ଗୋଟେ ମାନେ ଡିପ୍ରେସନ୍ ପଳେଇ ଆସିବ। ମୁଁ କରିବାକୁ ଚାହୁଁଛି ଗୋଟେ ଇଣ୍ଡଷ୍ଟ୍ରିରେ ଡେଭଲପ୍, ଏମାନେ ଇଣ୍ଡଷ୍ଟ୍ରି ଲୋକ କହୁଛନ୍ତି ଇଏ ଖରାପ କଲା, ସେ କଲା। ଆରେ, ଆୱାର୍ଡ଼ ଗୋଟେ କ'ଣ ଛୋଟ ଜିନିଷ? ଏ 2-4 ମାସ, 15 ଦିନ ପରେ ଲୋକ ଭୁଲିଯିବେ। ଆର ଟ୍ୟାଲେଣ୍ଟ ଆର ବର୍ଷ ଆହୁରି ଆୱାର୍ଡ଼ ମିଳିବ। ଯଦି ନିଜର ଠିକ୍ ଅଛି, ଆର୍ଟିଷ୍ଟ ପାଇବେ। ରଙ୍ଗ ରାଇଟ୍ କେତେବେଳେ କ'ଣ ହେବ ତାର ଠିକଣା ନାହିଁ। ଏତେ ଆମେ ଯଦି ଦୁନିଆ ଦେଖିବା। ହଁ, ଆଉ ଗୋଟେ କଥା କହିଲ ଯେ ମୁଁ ମୁହଁରେ କୁହେ କି ଏ ଯେଉଁ ମନୋଜ ମିଶ୍ର କହିଲା, ମୁଁ ସମସ୍ତଙ୍କୁ ଡାଇରେକ୍ଟ ମୁହଁରେ, ଏଇଟା ମୁହଁରେ ସମସ୍ତେ କହିପାରିବେ। ଅନୁଭବ ମହାନ୍ତି କ'ଣ ମୁହଁରେ କହିପାରିବନି? ବାବୁସାନ କହିପାରିବନି? ସବ୍ୟସାଚୀ କହିପାରିବନି? କିନ୍ତୁ ତାଙ୍କର ଗୋଟେ କ୍ୟାରିୟର ଅଛି। ତୋର କ୍ୟାରିୟର ହିଁ କିଛି ନାହିଁ। ତୋର ଚାରି ଦୌଡ଼ା କଟା ହେଇଯାଇଛି। ତୋର ବେଲ୍ ନାହିଁ କି ବେରିଂ ନାହିଁ। ତୋର କୁଆଡ଼େ ଯିବୁ ତା ଠିକଣା ନାହିଁ। ତ ତୋର ଡର ନାହିଁ। ଆଉ ଯାହାର କ୍ୟାରିୟର ଥାଏ, ତା ଭିତରେ ଡର ଥାଏ ଯେ ମୁଁ ଯଦି କିଛି ଗୋଟେ କହିବି, ମୋ କ୍ୟାରିୟର ଉପରେ ଇଫେକ୍ଟ। ରାବଣ ଆସିବ, ସେ ଭାବିଥିବ ଯେ ରାବଣ ମୁଭି ଆସୁଛି, ଅନୁଭବ ଭାଇ, ମୁଁ କିଛି କହିଲେ ମୋର କିଛି ହେଇଯିବ କି? ବାବୁସାନ ତ, ସିଦ୍ଧାର୍ଥ ଭାଇ, ସବୁ କ୍ୟାରିୟର ଅଛି ସେମାନଙ୍କର। ସେମାନେ ବନେଇଛନ୍ତି ନିଜକୁ, ସେଇଭଳିଆ ବିଲ୍ଡ କରିଛନ୍ତି। ତମେ ତ 58 ଇୟର୍ସ ହେଲାଣି। ଏବେ କ'ଣ ଲୋକ କହିବ ମୁଁ 40 ବର୍ଷରେ କ୍ରିକେଟ୍ ଖେଳିବି, ବ୍ୟାଟ୍ସମ୍ୟାନ୍ ହେବି, ହେଇପାରିବ? ତାର ସବୁ ଏଜ୍ ଅଛି ସବୁ। କେଉଁ ଏଜ୍ରେ ଉଠିଗଲା, ସେଇ ଯେଉଁ ନାଁରେ ଉଠିଛି। ଅଗା ଫିଲ୍ମ ଯଦି ବି ସିଦ୍ଧାର୍ଥ ଭାଇ କରିବେ, ଚାଲିବ। କାରଣ ସେ ସେମିତି ବନେଇଛନ୍ତି, ସେମିତି ନମ୍ବର ୱାନ୍ ସେମାନେ ଥିଲେ। ସେମାନେ ଏବେ କଲେ ବି ଲୋକ, ଆକ୍ଟିଂ ବି ତାଙ୍କର ଅଛି। ଖାଲି ନୁହେଁ ଯେ ନମ୍ବର ୱାନ୍ ମନକୁ ଥୋଡ଼ି ହେଇଛନ୍ତି। ତ ସେଭଳିଆ ସେ କରିପାରିବେ। ତ ଏତେ ସେ ବିଷୟରେ ନ ଯାଇ ଆମ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଡେଭଲପ୍ ହେବ, ହଲ୍ କେମିତି ବନିବ, ଆମ ପ୍ରଡ୍ୟୁସର ମାନେ କେମିତି ଭଲ ଭଲ କଣ୍ଟେଣ୍ଟ ଭାବିବେ, ଡିରେକ୍ଟର କଣ୍ଟେଣ୍ଟକୁ ଠିକ୍ ଭାବରେ ୟୁଟିଲାଇଜ୍ କରିବେ, ରାଇଟର ଠିକ୍ ସେ ଲେଖିବ, ଆମର କ୍ୟାମେରାମ୍ୟାନ୍ ଯେଉଁ ସମୟ ଅଛନ୍ତି, ଯେଉଁମାନେ ମେକିଂ କେମିତି ବଢ଼ିଆ ପିଲା କରିବେ, ଯେମିତି ଆମ ଇଣ୍ଡଷ୍ଟ୍ରିର ଫାଇନାନ୍ସ ଗ୍ରୋ ହେବ, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ ତ? ଆସିବ ତରଙ୍ଗ ପ୍ରଡକ୍ସନର, ତରଙ୍ଗ ପ୍ରଡକ୍ସନ ଯଦି ବି କିଛି ପ୍ରୋଗ୍ରାମ୍ ହେବ, କିଛି ବି ଆୱାର୍ଡ଼ ହେବ, ମୁଁ ଆୱାର୍ଡ଼ କଲେ ଦେଇଦେବି। ମୁଁ ଗୋଟେ ଗୋଟେ ପଏଣ୍ଟକୁ ଦେଖିକି ଦେବି ଆର୍ଟିଷ୍ଟ, କେହି ଗୋଟାଏ ବି ହଲି ବି ପାରିବନି। ତ ଯାହା ହେଇଛି କିନ୍ତୁ ବଢ଼ିଆ। ଆମର ଯଦି ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଯଦି କହିବା ମୋହନ ମାଝୀ, ବହୁତ ବଢ଼ିଆ ଲୋକ। ତାଙ୍କୁ ବି ଆମେ କହିବାଟା ବି ଠିକ୍ ନୁହଁ। ଯାହା ହେଇଛି ହେଇଗଲା। କିନ୍ତୁ ଆମର କେମିତି ଇଣ୍ଡଷ୍ଟ୍ରି ଗ୍ରୋ ହେବ, ଆମେ ସେ କଥା ଚିନ୍ତା କରିବାଟା ବହୁତ ଇମ୍ପୋର୍ଟାଣ୍ଟ। Thank you.